ବହୁତ ଲୋକ ଅଛନ୍ତି ଜାଣିପାରନ୍ତିନି କାନରେ କ'ଣ ସମସ୍ୟା ଦେଖାଯାଉଛି, ତେଣୁ ଆମର କାନର ଷ୍ଟ୍ରକ୍ଚର୍ କ'ଣ ଆମେ ପ୍ରଥମେ ତ ଆଲୋଚନା କରିବା। ଆକ୍ଚୁଆଲି ଭଗବାନ ଆମକୁ ପାଞ୍ଚଟା ସେନ୍ସ ଯେଉଁ ଦେଇଛନ୍ତି ତାହିଁରୁ କାନ ୱାନ୍ ଅଫ୍ ଦେମ୍, ମାନେ ଗୋଟେ କାନର ଯତ୍ନ। କାନର ଯେଉଁ ସମସ୍ୟା ହୁଏ ତା ପୂର୍ବରୁ କାନର ଷ୍ଟ୍ରକ୍ଚର୍ଟା ଜାଣିବା ଇମ୍ପୋର୍ଟାଣ୍ଟ। କାନ ହେଲା ଆମର ତିନୋଟି ପାର୍ଟ ଥାଏ କାନର, ଗୋଟେ ହେଲା ବାହାର କାନ, ଗୋଟେ ହେଲା ମଝି କାନ, ଗୋଟେ ହେଲା ଭିତର କାନ ଯେଉଁ ଅନ୍ତଃ କାନ। ବାହାର କାନ ହେଲା ଯେଉଁଟା ଆମର ପିନା, ତାପରେ ଗୋଟେ ରାସ୍ତା ଅଛି ଯେଉଁଟାକି ସିଲିଣ୍ଡର ସେପ୍, ତାପରେ ଗୋଟେ ପରଦା ଅଛି ଯେଉଁଟାକି କାନ ପରଦା କହୁଛୁ, କାନ ଝିଲି କହୁଛୁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନ। ତାପରେ ଆସେ ମଝି କାନ ଯେଉଁଟାକି ଗୋଟେ ବକ୍ସ ସେପ୍, ଇଏ ବକ୍ସ ଗୋଟେ, ସେଇଠୁ ଗୋଟେ ରାସ୍ତା ଥାଏ ଯେଉଁଟାକି ଆମର ନାକକୁ କନେକ୍ଟ ଥାଏ। ତାପରେ ସେଇଠୁ ସେ ପର୍ଦ୍ଦାରୁ ଆଉ ଭିତର କାନ ଭିତରେ ମଝି କାନରେ ଗୋଟେ ବ୍ରିଡ୍ଜ ଥାଏ। ସେ ବ୍ରିଡ୍ଜଟା ତିନୋଟି ଛୋଟ ଛୋଟ ବୋନ୍କୁ ନେଇକରି ଗଠିତ, ଯେଉଁଟାକି ଆମେ ଇୟର୍ ଅସିକଲ୍ସ କହୁଛୁ। ତ ଯେତେବେଳେ ସାଉଣ୍ଡ ଆସେ ସେ ସାଉଣ୍ଡଟା ଫାର୍ଷ୍ଟରେ କାନକୁ ଦେଇକି ପର୍ଦ୍ଦା ପର୍ଯ୍ୟନ୍ତ ଆସେ, ପର୍ଦ୍ଦାକୁ ଭାଇବ୍ରେଟ୍ କରେ, ଭାଇବ୍ରେଟ୍ କରିକି ସାଉଣ୍ଡଟା ସେ ବୋନ୍ ଦେଇକି ଭିତର କାନକୁ ଯାଏ। ଭିତର କାନଟା ଗୋଟେ ସେଲ୍ ଶଙ୍ଖ ଭଳିଆ ରାଉଣ୍ଡ ରାଉଣ୍ଡ ହେଇକି ଥାଏ, ଯେଉଁ ଭିତରେ କି ସ୍ନାୟୁ ଥାଏ ଯେଉଁଟାକି ବ୍ରେନ୍କୁ କନେକ୍ଟ ହୁଏ। ତ ସାଉଣ୍ଡର ମେକାନିଜମ୍ଟା ହେଲା ଏମିତି, ବାହାର ଆସେ ପର୍ଦ୍ଦାକୁ ଭାଇବ୍ରେଟ୍ କରେ, ସାଉଣ୍ଡଟା ଅସିକଲ୍ସ ଦେଇକି ଭିତର କାନକୁ ଯାଏ, ଆମକୁ ଶୁଣାଯାଏ। ତ ଏ ଏ ଷ୍ଟ୍ରକ୍ଚର୍ଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ, ଯେ ଯେଉଁ ରୋଗ ହୁଏ କାନର ଏ ଷ୍ଟ୍ରକ୍ଚର୍କୁ ନେଇକରି ହିଁ ହୁଏ। ତେବେ ଡକ୍ଟର ପାଣିଗ୍ରାହୀ, ବିଶେଷ କରି କାନରେ କ'ଣ ସବୁ ସମସ୍ୟା ଦେଖାଦେଇପାରେ, କ'ଣ ସବୁ କାନରେ ଯଦି ଆମେ ଦେଖିବା, ଅନେକ ସମୟରେ କାନ ସଂକ୍ରମଣ ମଧ୍ୟ ଆମେ ଦେଖିଛନ୍ତି, ଅନେକର କାନ ପୂଜ ମଧ୍ୟ ଦିଏ, ତେବେ ପ୍ରକୃତରେ କାନରେ କ'ଣ ସବୁ ସମସ୍ୟା ଦେଖାଦିଏ? ଏକ୍ଜାକ୍ଟଲି କାନର ଯେଉଁ ଗଠନଟା ମୁଁ କହିଲି, ଆମେ ଛୁଆ ହଉ କିମ୍ବା ବାର୍ଦ୍ଧକ୍ୟ ହଉ, ଆମେ ଯଦି ବାର୍ଦ୍ଧକ୍ୟରୁ ଷ୍ଟାର୍ଟ କରିବା, ବାର୍ଦ୍ଧକ୍ୟରେ ପ୍ରୋବ୍ଲେମ ହୁଏ ମେନଲି ହିୟରିଂ ଲସ୍, କାରଣ ବୟସ ଜନିତ ସ୍ନାୟୁ ଆଗ ଦୁର୍ବଳ ହୋଇଯାଏ, ତ ହିୟରିଂ ଲସ୍ ହୁଏ, ଦାଟ୍ ଇଜ୍ କମନ୍। ତା'ର ସଲ୍ୟୁସନ୍ ମାନେ ଆମକୁ ମେସିନ୍ ଲଗାଇବାକୁ ପଡ଼େ। କିନ୍ତୁ ଛୁଆମାନଙ୍କୁ ଦେଖିଲେ ଛୁଆମାନଙ୍କର କାନଟି ଛୋଟ, ତ ସେ ଭିତରେ ମଇଳା ଜମିବାର ଗୋଟେ ବହୁତ କମନ୍ ପ୍ରୋବ୍ଲେମ୍, ଆଉ ମଇଳା ଜମିଲା ପରେ ଆଉ ଗୋଟେ ଛୁଆମାନଙ୍କର ଥାଏ ଯେଉଁଟାକି ଟନ୍ସିଲ୍ ଆଉ ଆଡିନଏଡ୍ କୁହାଯାଏ। କାନ ପଛରେ ଗୋଟେ ଷ୍ଟ୍ରକ୍ଚର୍ ଥାଏ ଆଡିନଏଡ୍, ଆଉ ପାଟିରେ ଦୁଇଟା ଷ୍ଟ୍ରକ୍ଚର୍ ଥାଏ ଟନ୍ସିଲ୍। ଯଦି ଟନ୍ସିଲ୍ ଆଉ ଆଡିନଏଡ୍ ବଢ଼ିଯାଏ କିମ୍ବା ବାରମ୍ବାର ଥଣ୍ଡା ହୁଏ, ତ ମୁଁ ଯେଉଁ କହିଲି ନାକ ମଝି କାନକୁ ଆଉ କାନକୁ ନାକକୁ ଯେଉଁ କନେକ୍ସନ୍ଟା ଥାଏ ସେ କନେକ୍ସନ୍ରେ ପାଣି ଭରିଯାଏ, ସେ ପାଣିଟା ଉପରକୁ ଯାଇକି ମଝି କାନରେ ଭରିଯାଏ, ତ ଛୁଆମାନଙ୍କୁ ଶୁଭେ ନାହିଁ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଗ ଛୁଆମାନଙ୍କ ପାଇଁ। ଆଉ ସେମିତି ମଇଳା ବଡ଼ ଲୋକମାନେ ଏଲ୍ଡରଲି ମାନଙ୍କ ମଧ୍ୟ ୱାକ୍ସ ଜମି, ଯେଉଁ ୱାକ୍ସଟା ବି ବହୁତ କମନ୍, ୱାକ୍ସ ବି ଜମିଯାଏ। ଆଉ ଗୋଟେ ବହୁତ ସାଧାରଣ ରୋଗ ହେଲା ଯେଉଁ ବ୍ଲକ୍, ଇୟର୍ ବ୍ଲକ୍ କହୁଛନ୍ତି। ଇୟର୍ ବ୍ଲକ୍ ମୁଖ୍ୟତଃ ବହୁତ ଜଣ ବହୁତ ପେସେଣ୍ଟ ଆସନ୍ତି, କୁହନ୍ତି ମୋର କାନଟା ବ୍ଲକ୍ ଲାଗେ ବୋଲି। ତା'ର ଗୋଟେ କାରଣ ହେଲା, ମେନ୍ ହେଲା ୱାକ୍ସ, ୱାକ୍ସ ଡିପୋଜିଟ୍ ହୋଇଗଲେ ଶୁଭେନି, ନହେଲେ ତ ସେ ଯେଉଁ କହିଲି ମୁଁ ପାଣି ନାକରୁ ପାଣି ଯାଇକି କାନରେ ମଝି କାନରେ ଜମିଯାଏ, ତାହା ଯୋଗୁଁ ବି ଶୁଭିବା କମିଯାଏ।